ଯୁଗରେ ଆଧୁନିକତା ବସିଛି, ପିଲାମାନଙ୍କର ପାଠପଢ଼ାରେ ରୁଚି ମଧ୍ୟ ବଦଳିଛି। ପାଠ ପୁସ୍ତକକୁ ଛାଡ଼ି ପିଲାମାନେ ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର, ଟେଲିଗ୍ରାମ ଭଳି ବିଭିନ୍ନ ପ୍ରକାର ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି, କିନ୍ତୁ ପୁସ୍ତକ ଭଳି କେହି ମଧ୍ୟ ହେବେ ନାହିଁ। ପୁସ୍ତକରୁ ଚାହିଦା କମିଥିଲେ ମଧ୍ୟ ପୁସ୍ତକ ଭଳି କେହି ହେବେ ନାହିଁ। ସେଥିପାଇଁ କେନ୍ଦ୍ରାପଡ଼ାରେ ଏକ ନିଆରା ପ୍ରୟାସ କରାଯାଇଛି, ମଞ୍ଜୁଷା ଦେବୀ ମଞ୍ଜୁଷା ଜ୍ଞାନ ଜ୍ଞାନ ମଞ୍ଜୁଷା ପ୍ରଫୁଲ୍ଲ ଜ୍ଞାନ ମଞ୍ଜୁଷା ଏଭଳି କିଛି ବ୍ୟବସ୍ଥା କରାହେଇଛି। ପାଠ୍ୟପୁସ୍ତକ କଥା ହେବା ସାର୍, ବିଭିନ୍ନ ପ୍ରକାର ଇନିସିଏଟିଭ୍ ପ୍ରୋଗ୍ରାମ୍ କରାହେଉଛି କେନ୍ଦ୍ରାପଡ଼ାରେ, ସମାଜରେ ମଧ୍ୟ, କିନ୍ତୁ ଆପଣଙ୍କ ମୁଣ୍ଡକୁ କାହିଁ ଏମିତି ଆସିଲା ଯେ ପ୍ରଫୁଲ୍ଲ ଜ୍ଞାନ ମଞ୍ଜୁଷା କ'ଣ ରହିଛି ତା'ର ବାର୍ତ୍ତା? ବର୍ତ୍ତମାନ ଆଧୁନିକ ଯୁଗରେ ପ୍ରୌଦ୍ୟୋଗିକର ବିକାଶର ଉପକ୍ରମରେ ମାନସିକ ବିକାଶ ନିଶ୍ଚିତ ହେଉଛି, କିନ୍ତୁ ଆମେ ଆମ ହୃଦୟ ତରଫରୁ, ଆମ ଆତ୍ମା ତରଫରୁ, ଆମର ପରମାତ୍ମା ତରଫରୁ ଆମର ଆଧ୍ୟାତ୍ମିକ ସ୍ତରରେ ନିଶ୍ଚିତ ନ୍ୟୁନତା ହେଉଛି। ତାର କାରଣ ହେଲା, ଆମକୁ ଯେଉଁ ପରସ୍କିର ଦିଆଯାଉଛି ତାକୁ ଆମେ ଖାଉଛେ। ଜିନିଷ ଆମର, ଆମର ମୂଳତତ୍ଵ, ଆମର ଭାରତୀୟ ଜ୍ଞାନ ପଦ୍ଧତି, ଆମର ଭାରତୀୟ ଶିକ୍ଷା ପଦ୍ଧତି, ଆମର ଭାରତୀୟ ଶିକ୍ଷା ପଦ୍ଧତି ବର୍ତ୍ତମାନ ସମୟରେ ଆମ ପିଲାମାନଙ୍କୁ କେମିତି ଜଣାଯିବ ସାକ୍ଷାତ? ସିଏ ପରଶ ଯାଉଥିବା, ବାହାର ପାଶ୍ଚାତ୍ୟ ଦେଶରୁ ପରଶ ଯାଉଥିବା ଖାଦ୍ୟକୁ ନ ଖାଇ ନିଜର ଘରର ଥିବାର ଶିକ୍ଷା ପରମ୍ପରାକୁ ଜାଣନ୍ତୁ। ସେଥିପାଇଁ ପୁସ୍ତକର ନିଶ୍ଚିତ ଆବଶ୍ୟକ। ଆମର ଭାରତୀୟ ପରମ୍ପରା ଶିକ୍ଷାର ଶିକ୍ଷାର ଶିକ୍ଷା ପଦ୍ଧତିରେ ପୁସ୍ତକର ମହତ୍ତ୍ୱ ଅଛି। ସେହି ପୁସ୍ତକର ମହତ୍ତ୍ୱକୁ ଦୃଷ୍ଟିକୁ ରଖି ଏହା ପୁସ୍ତକାଳୟର ବ୍ୟବସ୍ଥା କରାଯାଇଛି। ସେଥିରେ ମଧ୍ୟ ନିଃଶୁଳ୍କ ସେଇଥିପାଇଁ ରଖାଯାଇଛି, ପଞ୍ଚାୟତ ଦୃଷ୍ଟିରେ ବହୁତ ପିଲା ସେମିତି ଅଛନ୍ତି, କାରଣ ଏଇ ଯେଉଁ ପୁସ୍ତକାଳୟରେ ଅକ୍ଷରରୁ ପ୍ରାରମ୍ଭ କରି ସାକ୍ଷର, ସାକ୍ଷରରୁ ପ୍ରାରମ୍ଭ କରି ଶିକ୍ଷିତ ପର୍ଯ୍ୟନ୍ତ ପୁସ୍ତକାଳୟର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ବର୍ଣ୍ଣବୋଧଠୁ ଆରମ୍ଭ କରି UPSC ପର୍ଯ୍ୟନ୍ତ ବିବିଧ ପୁସ୍ତକାଳୟର ବ୍ୟବସ୍ଥା ଏଠି କରାଯାଇଅଛି, ବିବିଧ ପୁସ୍ତକର ବ୍ୟବସ୍ଥା କରାଯାଇଅଛି। ଯେଉଁ ପୁସ୍ତକକୁ ସାକ୍ଷାତ ପିଲା ଯଦି ପଢ଼ିବେ, ସେ ହୃଦୟ ସହିତ, ଆତ୍ମା ସହିତ ତାଙ୍କୁ ସେ ଜ୍ଞାନକୁ ଯୋଡ଼ିବେ, ନତୁ କେବଳ ମନ ସହିତ। ସେଥିପାଇଁ ଏ ପୁସ୍ତକାଳୟର ବ୍ୟବସ୍ଥା କରାଯାଇଅଛି। ଶୁଣିଥିଲେ, ପ୍ରତିଜ୍ଞା ଶୁଣିଥିଲେ। ତେବେ ଆଜି ଅପରାହ୍ନ ଯେଉଁ ଇନିସିଏଟିଭ୍ ପ୍ରୋଗ୍ରାମ୍ କରାଯାଇଛି ପ୍ରଫୁଲ୍ଲ ଜ୍ଞାନ ମଞ୍ଜୁଷା, ପ୍ରାୟତଃ ଅତି ନିଃଶୁଳ୍କ ଭାବରେ ଏଠି ପିଲାମାନେ ପୁସ୍ତକ ପଢ଼ିପାରିବେ। ଆପଣ ତ ପ୍ରାୟ ପୁରୁଖା ଲୋକ, ଶିକ୍ଷାବିତ ମଧ୍ୟ, ଆପଣଙ୍କ ସମୟରେ ଶିକ୍ଷାର ମୂଲ୍ୟ ଯାହା ଥିଲା ଏବେ ମଧ୍ୟ ସେୟା ଅଛି? ଟେକ୍ନିକ୍ ବଢ଼ିଛି, କେମିତି ଅଛି ଏବେ ସେ ପ୍ରକାର ନାହିଁ? ବର୍ତ୍ତମାନ ଯେଉଁ ପ୍ରକାର ରହିଛି, ଆମେ ଯେତେବେଳେ ପାଠ ପଢ଼ୁଥିଲୁ ସେତେବେଳେ ଯେଉଁ ପ୍ରକାର ଥିଲା, ବର୍ତ୍ତମାନ ସେଭଳି ଆମେ ବିଭିନ୍ନ ପ୍ରକାର ମଧୁସୂଦନ ଗ୍ରନ୍ଥାବଳୀ, ଫକୀରମୋହନ ଗ୍ରନ୍ଥାବଳୀ, ଏଗୁଡ଼ିକ ସବୁ ଆମେ ପାଠ ପଢ଼ୁଥିଲୁ ଏବଂ ତାକୁ ତା ଦେହରୁ ମଧ୍ୟ କିଛି ଶିଖୁଥିଲୁ। ବର୍ତ୍ତମାନ ସେସବୁ କିଛି ନାହିଁ, ତେଣୁ ଏ ଯେଉଁ ଅନୁଷ୍ଠାନଟି ହେଇଛି, ଆଧିରେ ବିଭିନ୍ନ ପ୍ରକାର ମୁଁ ଦେଖିଲି ଯେ ବିଭିନ୍ନ ପ୍ରକାର ଗୀତା ସୁଗୀତା କର୍ତ୍ତବ୍ୟା କିମ ନେଇ ଶାସ୍ତ୍ର ବିସ୍ତରେ ହି ଯାହା ସ୍ୱୟଂ ପଦ୍ମନାଭଶ୍ୟ ମୁଖପଦ ବାଦ ପିନିଶୁଦା, ଏଇଭଳି ପ୍ରକାର ଯେତେ ଯେଉଁ ଶ୍ଳୋକଗୁଡ଼ିକ ଆମେ ଦେଖୁଛୁ, ଯେ ଏଗୁଡ଼ିକ ଯଦି ଆମେ ନିଜ ମନରେ ବା ହୃଦୟରେ ସ୍ଥାନ ଦେବୁ, ତାହେଲେ ଆମେ ନିଶ୍ଚିତ ଭାବରେ ଇଏ ହେବୁ। ସେଥିପାଇଁ ଆଜିକାଲି ପିଲାମାନଙ୍କୁ ଏ ପ୍ରକାର ସୂଚାଇ ଦିଆ ଯିବା ଦରକାର ଯେ ତୁମେ ଗୀତା ପଢ଼, ଗୀତା ପଢ଼ିବାରେ ଅଛି। ଆଉ ତାପରେ ଆମର ଗୋଟେ ହେଉଛି ଦେଶୀୟ ସଂସ୍କୃତି ବିଧିବିକ ଯେ ରୋଷେଇ ସରଞ୍ଜାମ, ରୋଷେଇ ଆମେ ଘରେ ଖାଇବା, ଏ ଚିକେନ ପକୋଡ଼ା ସେ ଅମୁକ ଧମୁକ ଏଗୁଡ଼ା ସବୁ ଖାଇବା ଦ୍ୱାରା ଦେହର କିଛି ବିକାଶ ହେଇପାରିବ ନାହିଁ, କେବଳ ଖାଲି ମାନେ ଦେହଗୁଡ଼ିକ ବିକାଶ ହେବ ନାହିଁ, କେବଳ ଖାଲି ଦେହ ଖରାପ ହେବ, ବିଭିନ୍ନ ପ୍ରକାର ରୋଗରେ ଆମେ ଆକ୍ରାନ୍ତ ହେଉଛେ। ତେଣୁ ସେଥିପାଇଁ ରୋଗ ଔଷଧ, ରୋଗ ବିମୁକ୍ତ ହେବା ପାଇଁ ମଧ୍ୟ ବହି ଅଛି, ମୁଁ ଯାହା ଦେଖିଲି ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ଏ ପ୍ରକାର ଅନୁଷ୍ଠାନଟି ଚଳିବା ଉଚିତ, ମଝିରେ ମଝିରେ ଆସିକି ଟିକେ ଏ ବହି ସହିତ ସମ୍ପର୍କ ରଖିବା ଉଚିତ, କିଛି ଆଉ ମୋର କହିବାର ନାହିଁ ଏତିକି। ତେବେ ଶୁଣୁଥିଲେ, ତମାମ ପ୍ରତିକ୍ରିୟା ଶୁଣୁଥିଲେ। ଆପଣଙ୍କ ଅଞ୍ଚଳର ଜଣେ ମେଧାବୀ ଛାତ୍ର ଆଜି ଏକ ପ୍ରକାର ଅଲଗା ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ଆପଣଙ୍କ ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀମାନେ ଉପକୃତ ହେବେ, ବୁଢ଼ାବୁଢ଼ୀମାନେ ଉପକୃତ ହେବେ, ସମସ୍ତ ବୟସର ଲୋକ ଏଠି ଆସି ପାଠ ପଢ଼ିପାରିବେ, କେତେ ଖୁସି ଲାଗୁଛି ଆପଣଙ୍କୁ? ଯେଉଁ ପ୍ରଫୁଲ୍ଲ ଜ୍ଞାନ ମଞ୍ଜୁଷା, ଏ ଭାରି ଉତ୍ସାହିତ କାର୍ଯ୍ୟ ଏବଂ ଭାରି ଗୋଟା ଅଲଗା ପ୍ରକାର ଚିନ୍ତାଧାରା ମନ ଭିତରେ ସୃଷ୍ଟି ହେଉଛି। ଆମେ ପିଲାବେଳ ଠାରୁ 55 ଲାଇବ୍ରେରୀ କରିଥିଲୁ, କିନ୍ତୁ ସେ ଲାଇବ୍ରେରୀ ଭାଙ୍ଗଗଲା। ଆଜି ସମାଜ ଯେଉଁଭଳି ଗତି କରୁଛି, ସେ ସମାଜକୁ ଲକ୍ଷ୍ୟ କଲେ ଆମେ ଦେଖୁଛୁ ସମାଜ ସବୁବେଳେ ଅଧପତନ ହେଉଛି। ଯୁବଗୋଷ୍ଠୀ ଆଉ ପରମ୍ପରା, ସଂସ୍କୃତି, ଐତିହ୍ୟ ଏ ବାବଦରେ ମୋତେ ଚିନ୍ତା କରୁନାହାନ୍ତି। ଆମ ପରମ୍ପରା କ'ଣ ଥିଲା, ଐତିହ୍ୟ କ'ଣ ଥିଲା, ସଂସ୍କୃତି କ'ଣ ଥିଲା, ସେ ବାବଦରେ ଚିନ୍ତା କିଛି ନାହିଁ। ସମାଜକୁ ଅଧପତନ ହେବାରୁ
ଏ ପ୍ରକାର ଲାଇବ୍ରେରୀ ରଖିପାରିବ ଏ ପ୍ରକାର ଲାଇବ୍ରେରୀ ରଖିପାରିବ ଯେହେତୁ ଏଠି ସବୁ ପ୍ରକାର ବହି ଗୁଡ଼ିକ ଅଛି ବହି ଗୋଟେ ଏମିତିକା ଜିନିଷ ବାହ୍ୟ ଜ୍ଞାନ ବହି ଭିତରୁ ମିଳିଥାଏ ବହି ବହି ଭିତରୁ ଯେଉଁ ଜ୍ଞାନ ମିଳେ ସେ ଜ୍ଞାନକୁ ଧରି ରଖିବାର ପ୍ରୟାସ କଲେ ନିଶ୍ଚିତ ଆମେ ଉପକୃତ ହେବା ଏଥିରେ କିଛି ଭୁଲ ନାହିଁ ତେବେ ଆଉ କିଛି ପ୍ରତିଜ୍ଞା ନେବା ସାର୍ ଆପଣ ପ୍ରାୟତଃ ଅଧଘଣ୍ଟେ ପୂର୍ବରୁ ଆସିଲେଣି ଦେଖିଲେଣି ସମସ୍ତେ ଏଠି ପ୍ରାୟ ଦେଖୁଛନ୍ତି ଲୋକମାନେ ଆସୁଛନ୍ତି ପାଠ ପଢ଼ା ଦେଖୁଛନ୍ତି କ'ଣ କ'ଣ ବହି ଆପଣ ଦେଖିଲେ ସବୁ ମୁଁ ଆକ୍ଚୁଆଲି ମୁଁ ତା ଭିତରୁ ଯାଇନି ଏପର୍ଯ୍ୟନ୍ତ ମୁଁ ଏବେ ଆସିଲି ତେ ଯାହା ହଉ ଇଏ ଗୋଟେ ଆନନ୍ଦର କଥା ଏ ଅଞ୍ଚଳରେ ଗୋଟେ ଏଇଭଳି ପୁସ୍ତକାଳୟ ଖୋଲା ହେଲା ଆମ ପିଲାମାନେ ପଢ଼ିବେ ଜାଣିବେ କିନ୍ତୁ ଗୋଟେ ମନବୃତ୍ତି ରହିବା ଦରକାର ଯାହା ମୋର ସାନ ଭାଇ କହିଲା ଯେ ଗୀତା ରାମାୟଣ ମହାଭାରତ ଏସବୁ ବିଷୟରେ ଆଉ ଏଇଟା ପଢ଼ା ନାହିଁ କି ପିଲା ଜାଣିପାରୁନାହାନ୍ତି ଭୀମ କିଏ ଅର୍ଜୁନ କିଏ ପିଲା କହିପାରୁନାହାନ୍ତି କିନ୍ତୁ ଅନ୍ୟ କ୍ରିକେଟ୍ ଖେଳାଳିଙ୍କ ନାଁ କହିପାରିବେ ଅନ୍ୟାନ୍ୟ କଥା କହିପାରିବେ କିନ୍ତୁ ମହାଭାରତର ବା ରାମାୟଣର ଚରିତ୍ରମାନଙ୍କ କଥା ସେ କହିପାରିବେ ନାହିଁ ଗାଁ ଗାଁରେ ପ୍ରାୟତଃ ଲାଇବ୍ରେରୀ କରାଯାଉଛି ପ୍ରାୟତଃ ସଫଳ ହୋଇପାରୁନି ଆପଣ ଗାଁର ପୁଅ ଲାଇବ୍ରେରୀ କରିଛନ୍ତି କେତେ ସଫଳ ହେବ ସଫଳ ହେବା ଉଚିତ ଉଦ୍ୟମ ହେବା ଉଚିତ ଏବଂ ମନୋଭାବ ରହିବା ଉଚିତ ଆପଣଙ୍କ ଆଶୀର୍ବାଦ ବି ରହିବା ଦରକାର ମୋ ଆଶୀର୍ବାଦ ନାହିଁ ଜଗତର ଆଶୀର୍ବାଦ ଆମ ସଂସ୍କୃତି ଭାରତୀୟ ସଂସ୍କୃତି ଏବଂ ଶିକ୍ଷା ପରାମୁଖୀ ହୋଇଯାଇଛି ବଡ଼ ଘରେ ବିକ୍ରି ହୋଇଯାଇଛି ତାକୁ ଆମେ ଘୋଡ଼େଇ ପକାଇଛୁ ଏହିନା ପରଦେଶ ସଭ୍ୟତା ପର ଶିକ୍ଷା ଉପରେ ଆମେ ଆତ୍ମନିର୍ଭରଶୀଳ ହୋଇଯାଇଛୁ ଜଗତ ବନ୍ଧୁ ଜଗନ୍ନାଥ ଆମ ସଂସ୍କୃତିକୁ ଆମ ସଭ୍ୟତାକୁ ଆମ ଶିକ୍ଷାକୁ ରକ୍ଷା କରନ୍ତୁ ଆଜିର ଏଇ ଦିବସରେ ମୋର ପ୍ରାର୍ଥନା ତେବେ ଏ ଶୁଣୁଥିଲେ ସମସ୍ତ ପ୍ରତିଜ୍ଞା ଶୁଣୁଥିଲେ ବୁଦ୍ଧିଜନ ଯେଉଁମାନେ ଆସିଥିଲେ ସମସ୍ତ ବୁଦ୍ଧିଜୀବୀ ଶିକ୍ଷାବିତ୍ ତଥା ଗାଁର ପ୍ରତ୍ୟେକ ଲୋକ ଆସି ଏଠି ଲାଇବ୍ରେରୀରେ ବହି ଦେଖୁଛନ୍ତି ଆପଣ ଦେଖୁଥିବେ ପ୍ରାୟତଃ ଛବିଳ ମଧୁ ବର୍ଣ୍ଣବୋଧ ଠାରୁ ଆରମ୍ଭ କରି ପ୍ରାୟତଃ NET ଠାରୁ ଆରମ୍ଭ ସମସ୍ତ ପ୍ରକ୍ରିୟା ଇଣ୍ଡିଆନ୍ ପଲିଟିକ୍ସ ଏବଂ ସବୁ ପ୍ରକାର ବହି ଏଠି ଅଛି ଭାଗବତ ଗୀତା ମଧ୍ୟ ଅଛି ସାଧନା ସିନ୍ଧୁ ମଧ୍ୟ ବହି ଅଛି ତେବେ ଏଇ ଲାଇବ୍ରେରୀ ସମସ୍ତ ଲୋକମାନଙ୍କର ଜୀବନଶୈଳୀରେ କିଛି ପରିବର୍ତ୍ତନ କରିବ ବୋଲି ଆଶା ମଧ୍ୟ ରହୁଛି ଆଉ ଯେଉଁ ପିଲାମାନେ ହ୍ୱାଟ୍ସଆପ୍ ଟେଲିଗ୍ରାମ ଫେସବୁକ୍ ଜରିଆରେ ପାଠ ପଢ଼ୁଛନ୍ତି ପଢ଼ନ୍ତୁ କିଛି ଅସୁବିଧା ନାହିଁ କିନ୍ତୁ ବହିକୁ ଆପଣେଇବା ନିହାତି ଦରକାର କାହିଁକିନା ପୁସ୍ତକ ଭଳି ଜୀବନରେ ବନ୍ଧୁ ମଧ୍ୟ କେହି ନାହାନ୍ତି ଆଉ ଏ ପୁସ୍ତକ ପଢ଼ିଲେ ଜୀବନର ସମସ୍ତ ସାଧନା ସିଦ୍ଧି ହେବ ବୋଲି ଯାହା ଆଶା ବ୍ୟକ୍ତ ରହୁଛି ଆମର ମଧ୍ୟ ଆଶା ରହିବ ଯେ ପ୍ରଫୁଲ୍ଲ ଜ୍ଞାନମଞ୍ଜୁଷାକୁ ଏଠିକାର କେବଳ ଲୋକ ନୁହେଁ କେନ୍ଦ୍ରାପଡ଼ାର ପ୍ରାୟ ଲୋକ ଆସନ୍ତୁ ପାଠ ପଢ଼ନ୍ତୁ ଏବଂ ଜୀବନରେ କିଛି କରିବାର ବାଟ ଖୋଜନ୍ତୁ କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ୍ ସରୋଜଙ୍କ ସହ ସୁଶାନ୍ତ ନାୟକ ଅର୍ଗସ୍ ନ୍ୟୁଜ୍